ଛୁଆ ଜୀ ପ୍ରିୟଙ୍କା ମୋଟର୍ସରେ ବଜେଟ୍ ଗାଡ଼ି ରହିବ କି ନାହିଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିପାରିବେ। ଭି ଏକ ଆମର ରହିଯାଉଛି, ଇକୋ ଗୋଟେ ଆପଣମାନଙ୍କ ପାଇଁ ରହିବ ମାତୃ ସୂଚୀର, ସେଟା ବି କୋଇ 2021 ଅଛି, ପ୍ରାଇସ୍ ରଖିଛି 4,80,000। 4,80,000 ରହୁଛି, ନେଗୋସିଏସନ୍ ହେବ କେତେବେଳେ ହେବ, ଆପଣ ଆସିଲେ ହିଁ ନେଗୋସିଏସନ୍ ହେବ। ମାତୃ ସୂଚୀର ଏ ଷ୍ଟାର ଗୋଟେ ଆପଣମାନଙ୍କ ପାଇଁ ଭି ଏକ୍ସ ହେଇଯାଉଛି। 2009 ମଡ଼େଲ ଅଛି, ଆମେ ପ୍ରାଇସ୍ ରଖିଛୁ 1,00,000 ପୁରା ଫାଇନାଲ, 1,00,000 ଫାଇନାଲ ରେଟ୍ ରହିବ ଆପଣମାନଙ୍କ ପାଇଁ। ଆସିକି ଦେଖନ୍ତୁ, 10,000 ଗୋଟେ ବଜେଟ୍ ଭିତରେ ଯଦି ଗାଡ଼ି ଚାହୁଁଛନ୍ତି ନେଇକି ଯାଇପାରିବେ। ତା ପାଖରେ ହ୍ୟୁଣ୍ଡାଇର i20 ଆକ୍ଟିଭ ଗୋଟେ ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିଯାଉଛି, ଟପ୍ ମଡ଼େଲ ଗାଡ଼ି। ଏଇଟା ବି କେତେ ରହିବ ଗାଡ଼ି? 2015 ଲାଷ୍ଟର ଗାଡ଼ି ଅଛି, ଗାଡ଼ିର ପ୍ରାଇସ୍ ରହିଯିବ ଆପଣଙ୍କର 5,50,000। ରେନୋଲ୍ଡ କ୍ଲାଇମ୍ବର ଆପଣମାନଙ୍କ ପାଇଁ କ୍ୱିଡ୍ କ୍ଲାଇମ୍ବର ରହିବ ବ୍ଲୁ କଲର, ଏଇଟା ବି କେଉଁ 2021 ଗାଡ଼ି ଅଛି, 5,50,000। 5,50,000 ଆଜ୍ଞା, 5,50,000 ରେଟ୍ କଟିବ। ତା ଦେହରେ ସେଲେରି ଏକ୍ସ ଗୋଟେ ହ୍ୱାଇଟ୍ କଲର ମାନୁଆଲ ଟ୍ରାନ୍ସମିସନ, ଏଇଟା ମାନୁଆଲ ଟ୍ରାନ୍ସମିସନ ଅଛି। ଗାଡ଼ି 2018 ଲାଷ୍ଟର ଗାଡ଼ି ଅଛି, 4,80,000 ଡକା ହେଉଛି। 9-seater ବୋଲର, 9-seater ବୋଲର ଅଛି, 2019 ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର, ଡକା ହେଉଛି ସେଇଟା 9,50,000। 9,50,000 ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ସାଙ୍ଗରେ ନେଇପାରିବେ। ହ୍ୟୁଣ୍ଡାଇର ଭର୍ନା SX ଅପ୍ସନାଲ ପେଟ୍ରୋଲ ସନ୍ରୁଫ୍ ସାଙ୍ଗରେ, ଏଇଟା ବି କୋଇ ରହିବ। ଏଇଟା 2020 ଲାଷ୍ଟର ଗାଡ଼ି ଅଛି ଆପଣଙ୍କର, ଡକା ହେଉଛି 12,00,000 ଆସିଲେ ବସି କରିବା କିଛି, 12,00,000 ନେଗୋସିଏସନ ହେଇଯିବ। ଭୁବନେଶ୍ୱର ନମ୍ବର ରହିଯାଉଛି ଆମର ଆମେଜ SBI ରହିବ, ଏଇଟା ବି କେତେ ଅଣ୍ଡା ଆମେଜ 2022 ର ଆପଣ ଯଦି ପ୍ରାଇସ୍ ପଚାରେ 750 ରହୁଛି, ନନ୍ ଟେବୁଲ ନେଗୋସିଏସନ ରେଟ୍ କାଟିକି ନେଇପାରିବେ। ଏକ୍ସପ୍ରେସ୍ ଏଇଟା ଭାଇ କେତେ ଦେବେ? ଏକ୍ସପ୍ରେସ୍ 2022 ର 10,000 କିଲୋମିଟର ଚାଲିଛି, ଅନ୍ ଟେବୁଲ ବସ ନେଗୋସିଏସନ ହେଇପାରିବ, 5,20,000 ପ୍ରାଇସିଂ। ହ୍ୟୁଣ୍ଡାଇ ସାଣ୍ଟ୍ରୋଟା? ହୁଣ୍ଡାଇ ସାଣ୍ଟ୍ରୋ ଅଛି 2018 ନ ଅଛି, ଗାଡ଼ି 14,000 ରନିଂ କରିଛି, ଆପଣଙ୍କର ପ୍ରାଇସ୍ ଅଛି 4,80,000, ଅନ୍ ଟେବୁଲ ବସରେ ନେଗୋସିଏସନ କରିଦେବା। ଆଉ ଡିଜାୟାର କେତେ ଦେବେ? ସ୍ୱିଫ୍ଟ ଡିଜାୟର ଅଛି 2021 ନ, ଗାଡ଼ି ଆପଣଙ୍କର ପ୍ରାଇସିଂ ଅଛି 7,50,000, ଅନ୍ ଟେବୁଲ ନେଗୋସିଏସନ କରିବା। 7,50,000 ନେଗୋସିଏସନ ହେଇଯିବ, ଫାଇନାନ୍ସ 1,50,000 ଡିପ୍ରେ ନେଇପାରିବେ। ଆମର ଏଟିକା ବି କେତେ ଆସିବ? ଏଟିକା ଅଛି 2019 ର, ଡିଜେଲ ଭାରିଏଣ୍ଟ ଅଛି, ଆପଣଙ୍କର ପ୍ରାଇସ୍ ଆସିଯିବ 11,20,000, ଅନ୍ ଟେବୁଲ ନେଗୋସିଏସନ। ଜେଡିଆଇ ରହିବ? ଜେଡିଆଇ ମଡ଼େଲ। ତା ପାଖରେ ଆଉ ଗୋଟେ ଏଟିକା ଅଛି ଭିଏକ୍ସଆଇ ରହିବ, ଏଇଟା କେତେ ରହିବ? ଆଉ ଗୋଟେ ଭିଏକ୍ସଆଇ ମଡ଼େଲ ଅଛି 2021 ର ମଡ଼େଲ ଅଛି, ଗାଡ଼ିର ପ୍ରାଇସିଂ ଆସିବ 10,40,000। ତା ପାଖରେ? ତା ପାଖଟା 2019 ର ଏଟିକା ଅଛି ଏଇଟା, ଆଉ ଆପଣଙ୍କର ପ୍ରାଇସିଂ ଆସିବ 9,80,000। 9,80,000 ନେଗୋସିଏସନ କରିକି ନେଇପାରିବେ। ହ୍ୱାଇଟ୍ କଲର ରହିଯାଉଛି ଏଟିକା, ଏଇଟା ବି କେତେ? ହ୍ୱାଇଟ୍ କଲର ଏଟିକା 2019 ର, ଆଉ ଗାଡ଼ି ଅନ୍ ଟେବୁଲ ନେଗୋସିଏସନ ହେଇପାରିବ 9,80,000। 9,80,000 ହ୍ୱାଇଟ୍ କଲର ଗାଡ଼ି ରହୁଛି ଆପଣଙ୍କର। ତା ପାଖରେ ଆଉ ଗୋଟେ ରହିଯାଉଛି ଇଓନ ବ୍ଲୁ କଲର, ଏଇଟା ବି କେତେ ରହିଛି? ହୁଣ୍ଡାଇ ଇଓନ 2013 ର ମଡ଼େଲ ଅଛି, ଆପଣଙ୍କର ପ୍ରାଇସିଂ ଆସିବ 2,30,000। ଏଟିକାଟା? ଏଟିକାଟା ଅଛି 2018 ର ମଡ଼େଲ ଅଛି, 8,70,000। 8,70,000 ନେଗୋସିଏସନ ହେଇଯିବ, ଡିଜେଲ ଭାରିଏଣ୍ଟ, ଡିଜେଲ ଭାରିଏଣ୍ଟ ହେଇଯାଉଛି, ପୁରା ଟପ୍ ମଡ଼େଲ ଆଲୁଏଲ ସାଙ୍ଗରେ ରହିବ।